ପୋଲିସ ଧମକାଇଲେ ବିଲମଙ୍ଗଳ ସେଠି ସାର୍ ଶୋଧିଲେ କଷିକି ଯାଜପୁର ଟାଉନର ଥାନା, ଆମେ ତ ଥାନା ଗଲା ଥାନାବାଲା ବି ଶୁଣୁନାହାନ୍ତି, ଆଉ ସେ ତାଙ୍କର ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ଆଉ ଆମକୁ ଧମାଧମି କରୁଛନ୍ତି ଆଉ। ମୋ ନାଁ ଶରତ ଚନ୍ଦ୍ର ବେହେରା। ବେହେରା ଆମର ଗୋଟେ ଜାଗା ପରେ, ଆମର ଏସିକୁଡ଼ା ଜାଗା, ଆମର ଶିବପ୍ରସାଦ ପଣ୍ଡା ଆମ ଜାଗା ପରେ ଜବରଦସ୍ତ ଘର କରୁଛନ୍ତି। ସେ ଯେଉଁ ବିଜେଡ଼ି ଲୋକର ଲୋକ, ପଇସା ଅଛି ଜୋର, ଆମର ଜାଗା ପରେ ଜବରଦସ୍ତ ଘର କରି ଆମ ଧମକାଧମି କରୁଛନ୍ତି। ଆମକୁ ତମ ପରମିସନ କିଏ ଦେଲା? ସେ କହୁଛନ୍ତି ଯାଜପୁର ଟାଉନର ସବ୍କଲେକ୍ଟର ଦେଲେ। ଏସିକୁଡ଼ା ଜମି ସେ ନେବେ କେମିତି? ଆମକୁ ଏଇଭଳିଆ ହଇରାଣ କରୁଛନ୍ତି। ପୋଲିସ ବି 144 ହେଲା ପରେ ଶୁଣୁନାହାନ୍ତି, ଖାଲି ବୁଲିବାଲି ପଳାଉଛନ୍ତି, ବନ୍ଦ କରୁନାହାନ୍ତି। ଏଇ ଆଉ ଦୁଇଥର 163 ବି ହେଇଛି। ସିଏ ହେଉଛନ୍ତି ବିଜେଡ଼ିର ଲୋକ ଆଉ, ବିଜେଡ଼ି ଲୋକ ଶିବପ୍ରସାଦ ପଣ୍ଡା ଆଉ, ସିଏ କଣ୍ଟ୍ରାକ୍ଟ କରିଛନ୍ତି, ଜବରଦସ୍ତ ଘର କରିଛନ୍ତି। ସିଏ ଆମେ ତ ଥାନା ଗଲା ଥାନାବାଲା ବି ଶୁଣୁନାହାନ୍ତି, ଆଉ ସିଏ ତାଙ୍କର ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ଆଉ ଆମକୁ ଧମାଧମି କରୁଛନ୍ତି। ଆଉ ପୋଲିସ ଧମକାଇଲେ ବିଲମଙ୍ଗଳ ସେଠି ସାର୍, ଶୋଧିଲେ କଷିକି ଯାଜପୁର ଟାଉନର ଥାନା ଶୋଧିଲେ କହିଲେ ଏତେଥର କ'ଣ ଆଉଛ, ଇଏ କରୁଛ ଆଉ ଇଏ ଆଉ। ମୁଖ୍ୟମନ୍ତ୍ରୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ କହିଲେ କାର୍ଯ୍ୟ ରିସିଦ୍ ରଖିଲେ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ଏ ଆଉ ଆମର ଏସିକୁଟା ଜମି, ସେ ବ୍ରାହ୍ମଣକୁ ପରମିସନ ଦେଲା କି? ବ୍ରାହ୍ମଣ ନନାକୁ, ଶିବପ୍ରସାଦ ପଣ୍ଡାକୁ, ସେ କହୁଛନ୍ତି ଯାଜପୁର ଟାଉନର ସବ୍ କଲେକ୍ଟର ପରମିସନ ଦେଲେ। ଦଶରଥ ବ୍ଲକର ତହସିଲଦାର ଅବିନାଶ ସେଠି ସିଏ ପକାଇଦେଲେ ତାଙ୍କର ନକ୍ସା, ସିଏ ତାଙ୍କର ଆମ ଜାଗା ଉପରେ ଜବରଦସ୍ତ ଘର କଲେ ଆଉ ଆମକୁ ହଇରାଣ କରୁଛନ୍ତି ଏଇଭଳିଆ ଆଉ।